ଫୋକସ୍ କରା ଜଷ୍ଟ ଗୋଟେ ସିନେମା ନୁହଁ ଓଡ଼ିଶାର ମାଟି ପାଣି ପବନରେ ବଞ୍ଚିଥିବା ଗୋଟେ ରହସ୍ୟମୟ ଚରିତ୍ର ଇଫ୍ ୟୁ ଆସ୍କ ମି ଆବାଉଟ୍ ପୁଷ୍କରା ଆଇ ୱୁଡ୍ ସେ ଇଟ୍ସ ନଟ୍ ଅ କ୍ରିଏଟେଡ୍ ୱାନ୍ ରାଦର ଗୋଟେ ଓଡ଼ିଆ ନୋଭେଲ୍ ନାଦବିନ୍ଦୁର ଆଡାପ୍ସନ୍ ଆଣ୍ଡ ଆଇ ଆମ୍ ଭେରି ପ୍ରାଉଡ୍ ଟୁ ବି ଅ ପାର୍ଟ ଅଫ୍ ଇଟ୍ 2000 ଏହି ଉପନ୍ୟାସଟି ପ୍ରକାଶିତ ହୋଇଥିଲା ଏବଂ ସେତେବେଳେ ଏହା ପାଠକୀୟ ସ୍ୱୀକୃତି ଲାଭ କରିଥିଲା ସେତେବେଳେ ଅନେକ ପାଠକ ମୋତେ କହିଥିଲେ ଏହାକୁ ଚଳଚ୍ଚିତ୍ର ରୂପ ଦେବା ପାଇଁ ନୋ ଡାଉଟ୍ ଇଟ୍ ୱାଜ୍ ଏ ନ୍ୟୁ ଏକ୍ସପିରିଏନ୍ସ ଫର୍ ମି ସିନ୍ସ ଇଟ୍ସ ମାଇ ଫର୍ଷ୍ଟ ଫିଲ୍ମ ଆଜ୍ ଏ ଡିରେକ୍ଟର ଦ ବେଷ୍ଟ ପାର୍ଟ ଅଫ୍ ଦ ମୁଭି ଇଜ୍ ଇଟ୍ସ ବେଷ୍ଟ ଅନ୍ ଆନ୍ ଅରିଜିନାଲ୍ ଷ୍ଟୋରି ଗୋଟେ ବର୍ଷର ଅଧିକା ହେଲାଣି ଆମେ ଏଇ ପ୍ରୋଜେକ୍ଟଟି କରୁଛୁ ସୁଟ୍ ପୂର୍ବରୁ ଆଉ ସୁଟ୍ ପରେ ଏବେ ବି ମୁଁ ସେଇ କ୍ୟାରେକ୍ଟରର ଲୁକ୍ରେ ହିଁ ଅଛି ବିଶ୍ୱାସ କରନ୍ତୁ ଏମିତି ଗୋଟେ ଅଦ୍ଭୁତ ଆଉ ଅନ୍କନ୍ଭେନ୍ସନାଲ୍ କ୍ୟାରେକ୍ଟର ମୁଁ ମୋର କ୍ୟାରିୟର୍ରେ ବୋଧେ ଫାର୍ଷ୍ଟ ଟାଇମ୍ କରିଛି ଗୋଟେ ରିଚୁଆଲ୍ ଭିତରେ କାହାଣୀର ଆରମ୍ଭ ଆଉ ଶେଷ ସେଇ ଏକ୍ଜାକ୍ଟ ଆମ୍ବିଏନ୍ସକୁ ରିକ୍ରିଏଟ୍ କରି ତା ଭିତରେ ସୁଟ୍ କରିବା ଆମ ପାଇଁ ରିଏଲି ଚ୍ୟାଲେଞ୍ଜ ଥିଲା ପୁରୀର ଲୋକାଲ୍ ଆମ୍ବିଏନ୍ସରେ ଗୋଟେ ଟିପିକାଲ୍ ରିଚୁଆଲ୍କୁ ନେଇ ଆମେ କାହାଣୀ ସୁଟ୍ କରିଛୁ ଆଉ ତାଠୁ ଅଧିକା ନିଆରା ହେଉଛି ହଜିଯାଉଥିବା କୌଳିକ ବୃତ୍ତି ଉପରେ କ୍ୟାରେକ୍ଟରାଇଜେସନ୍ କରିବା ଯେଉଁ କ୍ୟାରେକ୍ଟରକୁ ସମସ୍ତେ କହନ୍ତି ପୁଷ୍କରା ଭେରି ଡିଫରେଣ୍ଟ ଅଲମୋଷ୍ଟ ନୋ ମେକଅପ୍ ଆଣ୍ଡ ଦ କ୍ୟାରେକ୍ଟର ୱାଜ୍ ଭେରି ଇଣ୍ଟେନ୍ସ ଖାଲି ଦେହକୁ ଧୋତି ଗାମୁଛା ସାଙ୍ଗରେ ଦାଢ଼ି କେତେବେଳେ ଶ୍ୱେତଗଙ୍ଗା କେତେବେଳେ ସମୁଦ୍ରକୂଳ କେତେବେଳେ ବଡ଼ଦାଣ୍ଡ ଏସବୁ ଏକ୍ସପିରିଏନ୍ସ ମୋ ପାଇଁ ନୂଆ ଦୀର୍ଘ 20 ବର୍ଷ ଧରି ଏ କାହାଣୀକି ଚଳଚ୍ଚିତ୍ରଟିଏ କରିବା ପାଇଁ ମୁଁ ଅନେକ ନିର୍ମାତାମାନଙ୍କ ସହିତ ଯୋଗାଯୋଗ କରିଛି ଅନେକ ନିର୍ଦ୍ଦେଶକ ମଧ୍ୟ ଆସିଛନ୍ତି କିନ୍ତୁ କେହି ସାହସ କରିପାରିନଥିଲେ ମୋର ଆଶା ଓ ବିଶ୍ୱାସ ଓଡ଼ିଶାର ଦର୍ଶକମାନେ ନିଶ୍ଚିତ ଭାବରେ ଏହି ସିନେମାଟିକୁ ଭଲ ପାଇବେ ଏବଂ ତାର ନାଁ ଅଛି ପୁଷ୍କରା